ଯଦି କିଛି ବାହାରକୁ ଆସିନି, ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, କ'ଣ କମେଣ୍ଟସ୍ ଦେବେ? ଆସିଲା ପରେ ତ କିଛି କହିବା, ସତ୍ୟତା ଯେ ଆମେ ଜାଣିନାହାନ୍ତି ହୁ ଆର୍ ଇନଭଲ୍ଭ ଇନ୍ ପ୍ରୋସେସ୍, ଦିସ୍ ଇଜ୍ ମୋର ଅଫ୍ ଏଲିଗେସନ୍ ସ୍ପେକୁଲେସନ୍ ବଡ଼ ସେକ୍ସ ସ୍କାଣ୍ଡାଲ୍ ଚାଲୁଥିଲା କଥା କୁହାଯାଉଥିଲା, ଏଭଳିଆ ଘଟଣା ମଧ୍ୟ ଓଡ଼ିଶାରେ ବହୁତ କମ୍। And you know better? ଆଉ କିଛି ଅଛି? ଷ୍ଟେଟ୍ ପୋଲିସ ଯେଉଁ ଛାଡ଼ି ଦେଇଥିଲା ତାଠୁ ଗୁଡ଼ାଏ ଜିନିଷ ଆହୁରି ବାହାରୁଛି, ଷ୍ଟେଟ୍ ପୋଲିସ ଚାପି ଦେଇଥିଲା କି? You know the best of the best police in the world, we have all world standards, we don't have local standards। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।